ନମସ୍କାର ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଜବ୍ ଇନ୍ଫୋ। ତ ବନ୍ଧୁଗଣ ଆଜି ଆମେ ଯୌନ ନିସ୍ତ୍ରୀ ବିଷୟରେ ଚର୍ଚ୍ଚା କରିବା ସେଟା ଆପଣଙ୍କର ବାହାରିଛି ଓଡ଼ିଶା ଷ୍ଟେଟ ୱେୟାର ହାଉସିଂ କର୍ପୋରେସନ ନିଗମ ଲିମିଟେଡ଼ରେ। ଦେଖନ୍ତୁ ଏଇ ଯେଉଁ ଆପଣଙ୍କର ଯେଉଁ ଜବ୍ଟି ରହିଛି ଏଥିରେ ଆପଣଙ୍କର ଗ୍ରାଜୁଏସନ୍ଠୁ ଆରମ୍ଭ କରିକି ପୋଷ୍ଟ ଗ୍ରାଜୁଏସନ୍ କରିଥିବା ପିଲାମାନେ ଏଲିଜିବଲ୍ ଅଛନ୍ତି। ତ ଜବ୍ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା କିନ୍ତୁ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯଦ୍ୱାରା ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ଖବର ନେଇ ଆସିବ ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଫାର୍ଷ୍ଟ ରହିଲା ଯେଉଁ ଆର ଅଫିସିଆଲ ୱେବସାଇଟ୍ ରହିଛି osWC.in। ଆପଣ ଏଇ ୱେବସାଇଟ୍କୁ ଆସିକି ଆପଣ ଅଫିସିଆଲ ନୋଟିଫିକେସନ୍ରୁ ପାଇପାରିବେ ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କ୍କୁ ବି ଆପଣ ଏଠି ପାଇପାରିବେ ଆପଣ ଚେକ୍ କରିପାରୁଥିବେ। ବଟ୍ ଆପଣଙ୍କ ସୁବିଧା ପାଇଁ ଆମେ ବୋଥ୍ ୱେବସାଇଟ୍ର ଲିଙ୍କ୍ ଆଜ୍ ୱେଲ୍ ଆଜ୍ ଆପଣଙ୍କର ଯେଉଁ ରହିଲା ଅଫିସିଆଲ ଆପ୍ଲିକେସନ୍ ଯେଉଁଠି ଆପଣ ସବମିଟ୍ କରିବେ ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଜଷ୍ଟ ୱାନ୍ କ୍ଲିକ୍ କରିକି ବୋଥ୍ ନୋଟିଫିକେସନ୍ ବି ପଢ଼ିପାରିବେ ଏବଂ ଆଜ୍ ୱେଲ୍ ଆଜ୍ ଆପଣ ଅନଲାଇନ୍ ଆବେଦନ ବି କରିପାରିବେ। ସୋ ଫାର୍ଷ୍ଟ ଆପଣ ଏଠି ଡିଟେଲ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁଟାକି ରହିଛି 899 ଯେଉଁଟାକି 8/3/2021 ରିଲିଜ୍ ହୋଇଥିଲା ଆପଣ ଆପ୍ରେ କ୍ଲିକ୍ କରନ୍ତୁ ଆପଣଙ୍କ ଆଗରେ ଅଫିସିଆଲ ନୋଟିଫିକେସନ୍ଟି ଆସିବ। ସୋ ଦେଖନ୍ତୁ ଆପଣ ଯେଉଁ ଅଫିସିଆଲ ନୋଟିଫିକେସନ୍ ରହିଛି ଏଥିରେ ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର 15/3/2021 ଦ୍ୟାଟ୍ ମିନ୍ସ ଆଜିଠୁ ଆରମ୍ଭ ହୋଇଗଲା ଆପଣଙ୍କର ଆପ୍ଲିକେସନ୍ ଏବଂ ଆପଣ ଯେଉଁ ଲାଷ୍ଟ ଡେଟ୍ ରହିଛି ସେଟା ରହିଛି 15/4/2021 ପର୍ଯ୍ୟନ୍ତ ରହିଛି। ସୋ ଦେଖନ୍ତୁ ଏଥିରେ ଆପଣଙ୍କର ବୋଥ୍ ରେଗୁଲାର ପୋଷ୍ଟ ରହିଛି ଏବଂ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବି ରହିଛି। ଯେଉଁମାନଙ୍କର ରେଗୁଲାର ପୋଷ୍ଟ ରହିଛି ସେମାନଙ୍କୁ ତ ସବୁବେଳେ ଜବ୍ଟା ରହିବ ବଟ୍ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି ସେମାନଙ୍କର ଫାର୍ଷ୍ଟ ଇନିସିଆଲି 6 ଇୟର୍ସ ଯାଏଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ ରହିବ ଏବଂ 6 ଇୟର୍ ପରେ ଆପଣଙ୍କର ପର୍ମାନେଣ୍ଟ ହେବ। ଦେଖନ୍ତୁ ଆପଣ ଏଠି କ'ଣ କ'ଣ ପୋଷ୍ଟ ରହିଛି ଏଠି ଆପଣ ଚେକ୍ କରିପାରୁଥିବେ। ଏଠି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ରହିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀ ରହିଛି ସିଭିଲର, ସୁପରିଟେଣ୍ଡେଣ୍ଟ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଜୁନିୟର ଇଞ୍ଜିନିୟର ସିଭିଲ ଏବଂ ୱେୟାର ହାଉସ୍ ଆସିଷ୍ଟାଣ୍ଟର ପଦବୀ ରହିଛି। ସାଇଡ଼୍ରେ ଆପଣ ଦେଖିପାରୁଥିବେ ତାଙ୍କର କେଉଁ ଗ୍ରେଡ଼୍ରେ ଆପଣଙ୍କୁ ଜବ୍ଟି ମିଳିବ, ବି କିମ୍ବା ସି କିମ୍ବା ଡିରେ। ସିମିଲାରଲି ଆପଣ ଏଇଠି ଆପଣ ଯେଉଁ ରହିଛି ଏଠି ଦେଖିପାରୁଥିବେ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଇ ଯେଉଁ ଦୁଇଟା ପଦବୀ କେବଳ ଆପଣଙ୍କର ରେଗୁଲାର ରହିଛି, ବଟ୍ ବାକି ଆପଣ ଯେତିକି ରିମେନିଂ ପୋଷ୍ଟ ରହିଲା ସେସବୁ କଣ୍ଟ୍ରାକ୍ଚୁଆଲ। ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟୋଟାଲ ନମ୍ବର ପୋଷ୍ଟ କେତେ ରହିଛି ଏବଂ କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ଏଠି ରିଜର୍ଭ ରହିଛି। ସବୁଠୁ ଅଧିକ ପୋଷ୍ଟ ଏଠି ଆପଣଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ରହିଛି ଯେଉଁଟା ଗୋଟେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ଏଥିରେ ଟୋଟାଲ 22ଟା ପଦବୀ ରହିଛି ଏବଂ ତଳେ ଆପଣ ଦେଖିପାରୁଥିବେ ଓମେନ୍ମାନଙ୍କ ପାଇଁ 7ଟା ପୋଷ୍ଟ ଏଠି ରିଜର୍ଭ ରହିଛି। ଓକେ, ଯଦି ଆମେ ଏବେ ତଳକୁ ଯିବା ଏଠି ଆପଣ ରହିଲା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଏବଂ ଆପଣଙ୍କର ଏଜ୍ ଲିମିଟ୍ କେତେ ହୋଇଥିବା ଦରକାର। ସୋ ଫାର୍ଷ୍ଟ ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣ ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଏଥିପାଇଁ ଟୋଟାଲ 3ଟା ପୋଷ୍ଟ ରିଜର୍ଭ ରହିଛି ଏଠି, ସରି 3ଟା ପୋଷ୍ଟ ଏଠି ଆପଣଙ୍କର ଭ୍ୟାକାଣ୍ଟ ରହିଛି। ଏଥିପାଇଁ ଆପଣଙ୍କ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଲା ଏଜୁକେସନାଲ କ୍ୱାଲିଫିକେସନ୍ ରହିଲା ସେଟା ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଦ୍ୟାଟ୍ ମିନ୍ସ କରିଥିବା ଦରକାର ମ୍ୟାନେଜମେଣ୍ଟରେ, ଦ୍ୟାଟ୍ ମିନ୍ସ ଆପଣ ଏମ୍ବିଏ କରିଥିବା ଦରକାର କୌଣସି ବି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତାଛଡ଼ା ଆପଣ 60% ମାର୍କ ବି ସେଥିରେ ସ୍କୋର କରିଥିବା ଦରକାର। ଯଦି ଆପଣ ଏମ୍ବିଏ କରିନାହାନ୍ତି ତାହେଲେ ଯଦି ଆପଣ କରିଥିବେ ବ୍ୟାଚଲର୍ ଅଫ୍ ସାଇନ୍ସ ବିଏସ୍ସି କରିଥିବେ ଏଗ୍ରିକଲଚରରେ, କିମ୍ବା ଆପଣ ଯଦି କରିଥିବେ ପୋଷ୍ଟ ଗ୍ରାଜୁଏସନ୍ ପଟନୀ କିମ୍ବା ଜୁଲୋଜି ଅନର୍ସ ନେଇକି, ଦ୍ୟାଟ୍ ମିନ୍ସ ଆପଣ ଯଦି ଏମ୍ଏସ୍ସି କରିଥିବେ ପଟନୀ କିମ୍ବା ଜୁଲୋଜି ଅନର୍ସ ନେଇକି ତାହେଲେ ବି ଆପଣ ଏହି ଜବ୍ରେ ଏଲିଜିବଲ୍ ଅଛନ୍ତି, ବଟ୍ ଆପଣଙ୍କୁ 60% ମାର୍କ ସ୍କୋର କରିବାର ଅଛି। ଓକେ, ଏଥିପାଇଁ ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ରହିଛି ସେଟା 24ରୁ 35 ବର୍ଷ ହୋଇଥିବା ଦରକାର। ତଳକୁ ଆମେ ଯଦି ଯିବା ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର ସେମ୍ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି, ଆପଣ ଏମ୍ବିଏ କରିଥିବା ଦରକାର 60%ରେ, ଅଦରୱାଇଜ୍ ଆପଣ ବିଏସ୍ସି କରିଥିବା ଦରକାର ଏଗ୍ରିକଲଚରରେ କିମ୍ବା ଏମ୍ଏସ୍ସି କରିଥିବା ଦରକାର ବଟନୀ ଜୁଲୋଜିରେ 60% ମାର୍କ ହିଁ, ଏବଂ ତା ଛଡ଼ା ସମସ୍ତଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଯଦି ଏବେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପୋଷ୍ଟ ପାଇଁ ଆମେ ଯଦି ଚର୍ଚ୍ଚା କରିବା ଏଥିରେ ଆପଣଙ୍କର ଗୋଟେ ପଦବୀ ରହିଛି, ସେଥିପାଇଁ ଆପଣ ବି ସିଭିଲ କରିଥିବେ କିମ୍ବା ବିଟେକ୍ କରିଥିବେ ସିଭିଲରେ, ଏବେ ଏଜ୍ ଲିମିଟ୍ ଆପଣ 22ରୁ 28 ରହିଛି, ଆପଣ ଚେକ୍ କରିପାରୁଥିବେ। ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କର 13ଟା ପୋଷ୍ଟ ଏଠି ଥିଲା। ଏବେ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ସୁପରିଟେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଟ ପାଇଁ ଏଠି 22ଟା ପୋଷ୍ଟ ରହିଛି ସର୍ବାଧିକ। ଏଥିରେ ଯେଉଁମାନେ ଏମ୍ବିଏ କରିଥିବେ ସେମାନେ ବି ଏଲିଜିବଲ୍ ଅଛନ୍ତି, ତା ଛଡ଼ା ଯେଉଁମାନେ କେବଳ ବିବିଏ ବି କରିଛନ୍ତି ସେମାନେ ବି ଏଥିରେ ଏଲିଜିବଲ୍ ଅଛନ୍ତି। ଓକେ, 60% ମାର୍କ ବି ସବୁଥିରେ କମ୍ପଲସରି ରହୁଛି ଏଠି ସିଏ। ତା ଛଡ଼ା ଯେଉଁମାନେ ବ୍ୟାଚଲର୍ ସାଇନ୍ସ କରିଛନ୍ତି ଏଗ୍ରିକଲଚର କିମ୍ବା ବଟନୀ ଜୁଲୋଜି କିମ୍ବା କେମିଷ୍ଟ୍ରି ଅନର୍ସ ନେଇକି, ଦେଖନ୍ତୁ ଏଇଟା ବିଏସ୍ସି ମାଗିଛି, ଏଠି ଆପଣଙ୍କର ଏମ୍ଏସ୍ସି ମାଗି ନାହିଁ, ଯେଉଁମାନେ ବିଏସ୍ସି କରିଛନ୍ତି ବଟନୀ ଜୁଲୋଜି ଆଣ୍ଡ କେମିଷ୍ଟ୍ରି ଅନର୍ସ ନେଇକି ସେମାନେ ବି ଏଲିଜିବଲ୍ ଅଛନ୍ତି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ଏଜ୍ ଲିମିଟ୍ ରହିଛି ଆପଣଙ୍କର 21ରୁ 28 ବର୍ଷ ପର୍ଯ୍ୟନ୍ତ। ତଳକୁ ଆମେ ଯଦି ଯିବା ଆପଣ ରହିଲା ଜୁନିୟର ଇଞ୍ଜିନିୟର ସିଭିଲ, ଏଥିପାଇଁ ଯେଉଁମାନେ ଡିପ୍ଲୋମା କରିଥିବେ ସିଭିଲ ଇଞ୍ଜିନିୟରିଂରେ ସେମାନେ ଏଲିଜିବଲ୍ ଅଛନ୍ତି, ଗୋଟିଏ ପୋଷ୍ଟ ରହିଛି। ତାପରେ ରହିଛି ସବୁ ୱେୟାର ହାଉସ୍ ଆସିଷ୍ଟାଣ୍ଟ, ଏଇଟା ରହିଛି ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ୱିଥ୍ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଦେଖନ୍ତୁ ଏଥିରେ ଆପଣ କୌଣସି ଫିଲ୍ଡରେ ଯଦି ଗ୍ରାଜୁଏସନ୍ କରିଛନ୍ତି ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। ଓକେ, ତଳେ ଆପଣ ଦେଖିପାରୁଥିବେ କେଉଁ କାଟାଗୋରୀ ପାଇଁ କେତେ ଆପଣଙ୍କର ଏଜ୍ ଲେକ୍ସନ୍ ରହୁଛି, ଆପଣ ଆକୁ ଜାଣିଥିବେ ଇଜିଲି। ଆପଣ ଯେମିତି ଏସ୍ସି ବିସିଙ୍କ ପାଇଁ ଏଠି 5 ବର୍ଷ ରହୁଛି, ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷ ରହୁଛି, ପିଡବ୍ଲ୍ୟୁମାନଙ୍କ ପାଇଁ ଏଠି 10 ବର୍ଷର ଏଜ୍ ଲେକ୍ସନ୍ ରହୁଛି। ଓକେ, ଏଠି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ କିଛି ଇନ୍ଷ୍ଟ୍ରକ୍ସନ୍ସ ଅଛି, ଆପଣ ତାକୁ ପଢ଼ିପାରିବେ। ଏବେ ରହିଲା ଆପଣଙ୍କର ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି ଆପଣଙ୍କର ଅନ୍ରିଜର୍ଭ ଏବଂ ଏସ୍ସି ବିସି କାଟାଗୋରୀ ପାଇଁ 300 ଟଙ୍କା ରହିଛି, ବଟ୍ ଆପଣ ଯେଉଁ ରହିଲା ଏସ୍ସି ଏସ୍ଟି ଆଣ୍ଡ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ସେମାନଙ୍କୁ କୌଣସି ଆବେଦନ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆଣ୍ଡ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି ଆପଣ ଏଠି ଅନଲାଇନ୍ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଏବଂ ଆପଣ ଯେଉଁ ପ୍ଲାନ୍ ରହିଛି ଏକ୍ସାମିନେସନ୍, ଏଇଟା ଆପଣ ଗୋଟେ ସିଭିଟି ବେସ୍ଡ଼ରେ ଆପଣଙ୍କର ଏକ୍ସାମିନେସନ୍ ହେବ। ଓକେ, ଏଥିରେ ଆପଣଙ୍କର ସିଭିଟି ବେସ୍ଡ ଏକ୍ସାମିନେସନ୍ ହେବ। ଆପଣଙ୍କର ଯେଉଁ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ରହିଛି ଏଥିରେ ଟୋଟାଲ 200 ମାର୍କ ଏକ୍ସାମିନେସନ୍ ହେବ, ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କୁ 150 ମାର୍କ ଏଇଟା ଏକ୍ସାମିନେସନ୍ ଆପଣଙ୍କର ହେବ।
ତଳେ ଆପଣ ସାଲାରି ଦେଖିପାରୁଥିବେ, ଆସିଷ୍ଟାଣ୍ଟ ମ୍ୟାନେଜରଙ୍କର ସାଲାରି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଲାରି ଦେଖିପାରୁଥିବେ। ତେବେ ଆମେ ଆଉ ଟିକେ ତଳକୁ ଯିବା, ଆମେ ବାକି ଯେଉଁ ରିମେନିଂ ରହିଲା ଆପଣଙ୍କ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଯେଉଁ ରହିଛି ସେଗୁଡ଼ାର ସାଲାରି ବି ଆପଣ ତଳେ ଚେକ୍ କରିପାରିବେ। ଓକେ, ଏସବୁ ରହିଲା ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି ସେଥିରେ କେଉଁ ପୋଷ୍ଟ ପାଇଁ କେତେ ସାଲାରି ରହିଛି ଆପଣ କେଉଁଠି ପଢ଼ିପାରିବେ। ଯେଉଁଟା ରହିଛି 16,800, 16,800, 8,800, 8,390। ତଳେ କିଛି ଅଦର କଣ୍ଡିସନ୍ସ ଅଛି ଆପଣ ଆକୁ ପଢ଼ିପାରିବେ। ଆଣ୍ଡ ଏଠି କିଛି ଆପଣଙ୍କୁ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ବଗେରା ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ଅନଲାଇନ୍ ଆବେଦନ କରିବା ଟାଇମ୍ରେ। ଯଦି ଆମେ ଆହୁରି ତଳକୁ ଯିବା, ଏବେ ଜଷ୍ଟ ଆପଣଙ୍କର ରହିଛି ସିଲାବସ୍ ରହିଛି, ମୁଁ ଆପଣ ଦେଖାଇ ଦେଉଛି। ଓକେ, ସବୁ ପୋଷ୍ଟ ପାଇଁ ଏଠି ଆପଣଙ୍କର ଡିଫରେଣ୍ଟ ସିଲାବସ୍ ରହିଛି, ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ କେତେ ରହୁଛି, କେଉଁଥିରେ କେତେ ମାର୍କ ପଡ଼ୁଛି ଆପଣ ଏଠି ଆପଣ ଚେକ୍ କରିପାରୁଛନ୍ତି। ଯେଉଁଠି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 200 ମାର୍କର ଏକ୍ଜାମିନେସନ୍ ହେବ, ସେଠି 5ଟା ମଡ୍ୟୁଲ୍ ଅଛି, ତଳେ ଆପଣଙ୍କର ଡିଟେଲ୍ ସିଲାବସ୍ ରହିଛି। ସିମିଲାର୍ଲି ଆପଣ ବାକି ଯେଉଁ ରିମେନିଂ ପୋଷ୍ଟ ହେଲା ତାକୁ ଆପଣ ନୋଟିଫିକେସନ୍ରୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କ୍ଟା। ଦେଖନ୍ତୁ, ଆପଣ ଯଦି ଆପ୍ରେ କ୍ଲିକ୍ କରିବେ ଆପଣ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ, ଏଇଠି ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେ ପୋଷ୍ଟ ସିଲେକ୍ଟ କରିକି, ତାପରେ ଆପଣଙ୍କର ଯାହା ବି ଡିଟେଲ୍ସ ଅଛି ଆପଣ ତାକୁ ସବମିଟ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ତାପରେ ଆପଣ ଆବେଦନ କରିପାରିବେ। ଏଠି ଇନ୍ଷ୍ଟ୍ରକ୍ସନ୍ସ ବି କ୍ଲିଅର୍ଲି ଲେଖିଦେଇଛି, ଯେଉଁଥିରେ କି ଆପଣଙ୍କୁ ଇଜି ରହିବ ଆପ୍ଲିକେସନ୍ ସବମିଟ୍ କରିବାରେ। ତଥାପି ଯଦି ଆପଣ କିଛି ଡାଉଟ୍ ରହୁଛି, ତାହେଲେ ଆପଣ ତାଙ୍କର ଯେଉଁ ଅଫିସିଆଲ୍ ହେଲ୍ପଲାଇନ୍ ନମ୍ବର ଅଛି ସେଟା ନୋଟିଫିକେସନ୍ରେ ମେନ୍ସନ୍ ଅଛି, ଆପଣ ତାଙ୍କ ହେଲ୍ପଲାଇନ୍ ନମ୍ବରରେ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଏବଂ ତଥାପି ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ବି ଆପଣଙ୍କର ମତାମତ ଆମ ସହିତ ସେୟାର କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ ଟ୍ରାଏ କରିବା ପାଇଁ, ସେଟା ଆମେ ଆପଣଙ୍କୁ ଟ୍ରାଏ କରିବୁ ହେଲ୍ପ କରିବା ପାଇଁ। ଓକେ, ଏଇଠି ଆପଣ ରହିଲା, ଏଇଠି ଆପଣ ଚେକ୍ କରିପାରୁଥିବେ, ଏଇଠି ଆପଣଙ୍କର ସବୁ ଅଫିସିଆଲ୍ ହେଲ୍ପଲାଇନ୍ ନମ୍ବର ରହିଛି। ଭିଡ଼ିଓ ଶେଷ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।